देख बाबा मुझे तुम भलपाई ही कह तेणु तुम मत भूल बुझाने मो हिसाब रे ए प्रस्ताव बहुत भल तेणु तुम ए प्रस्ताव रे राजी हो वर्षार झील सुलोचना को बाहा ही जाओ आ सहित मिसी खुशी रे घर संसार कर किंतु अजा मत तुम परिवार माँ बापा एम बाबद किसी भी जाना नहीं एमती रे मु बाहर केमी राजी हे से कथा मुझुच्छी बाबा किंतु थरे भाव आज दिन में आम को छाड़देले ए दुनिया रे तुमर आजर बोली किए अच्छे एत दिन धरी आम परिवार सहित तुम जिते बड़े जड़ित ही रही सारे से आमर तो पुणी तुम प्रति किसी कर्तव्य अच्छे से मुझे तुम्हें मना नक प्रस्ताव में राजी हो जाओ तापर तुम आम पर चाकरी करम बिजनेस जहा लाभ मिल मुझे तुम प्राप्त देदेवि आई टकर तुम पर आराम चल किंतु अजा आपण मैने तो मोर सबकि आपण मैने मो पर आ खुशी मो पाई मो आई लव यू खुशी खुशी मोर जड़े बहुत भल सांग नहीं अच्छा मु बाहर पर राजी नुहे तो केते दिन पर्यंत तुम आम घर एमती पड़ रही थी रजत अरे तू ये कि बेस हो मंदिर रे सांगे सांग फेरुची अजा बहुत बड़ मानसिक नहीं जाती मंदिर से पुणी खाली पादर अजा नि प्रसाद नि मंदिर फेरी भाविली आपण तो घर मुख्य से प्रथम प्रसाद मुण को खुआबी हठात एमती तू कि मानसिक रखी मंदिर जाइथिलु रजत कहते भगवान आशीर्वाद रही असंभव कम भी संभव हो जाए आजिकल दुनिया कथा तो आप जानते से मत गोटे भल स्त्रीटे मिलू बोली से मनस्कामना नहीं मंदिर को जा अजा मंदिर तो भगवान पाद छुँ आशीर्वाद नहीं आसली एवं ए घर भगवान आपण तेणुक आपण आशीर्वाद ने मोर सब मनस्कामना पूरण होता आशीर्वाद बस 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 मो पाद छुईवा किसी दरकार नहीं मो आशीर्वाद तो ऊपर सब बड़े अच्छे मुझे आशीर्वाद करते खूब शीघ्र गोटे भल पत्नी मिल जाते शीघ्र संभव यह कम शेष कर।
कांदनी मां कांद चल मां आमे संगे संगे पुलिस स्टेशन जा नाही सर आपण सेंति किसी भूल कर दो देखो सर आमे ते भी पुलिस को जणेगा तले रिया को जेदी नै छि से किसी डिमांड करिया पे चाहतो सर जदि आपण भी पुलिस को फोन करिवे आ से कथा जदि से जानि गला तले जदि हम रिया को किसी हे जीवो तले हम को करिया सर किडनैपर कॉल को अपेक्षा करने दरकार सर I love you, Khushi. ताको ठीक है पूछा माँ। जे बाहर घरे राजी ही जाओ। आओ घरों संसार करी, खुशी रे रहो। किंतु अजय आपण मैंने तो मोर सबकि आपण मैंने मो पर खुशी मो पाई मो खुशी मोर जड़े बहुत भल सांग घर एत दिन रहा प्रथम थर मत कहीं खुशी एमती फिल हो अजा आगे खुशी कथा कहला बेले मो पार्टी एमती खनि बाजिगला कहीं अजा मुहर मो बाघर कथा शुणला मत एम लगुच कौन पर जमीती खुशी ठू दूरे गले मो जीवन सब खुशी को हर देवी कहीं मत एम लगुच कहीं नहीं नहीं खुशी मो पाई केवल जड़े भल सांग छड़ा कहीं भी नुहति मुबदर एमती भाव ठीक नुह कि कहीं प्रथम थर पर मत एम लगुच खुशी मोपाई केवल सांग नुहति सांग भी बड़ी अनेक कि सांग तो सांग होमती रानी मो सांग कॉलेज रे भी मोर एमती बहुत सांग अच्छा से तो मो मन एमती के व्यस्त होगा बेल लगे जमती आज अजा मोर भिणी बाहर कथा शुणला लगला इंडस्ट्री बड़ बाबू बड़ बाबू प्रणाम शंकर बेईमान कुकुर जानी समस्त अजाणत तू ही ऑफिस रे घोटाला करू तू ही तो स्वार्थ पाई कंपनी टाक बर्बाद कर बस भल भाव जानी करण बाबू चली जबार फायदा उठाई
ତୁଷାର ସାର୍ଙ୍କୁ ବରବାଦ କରି ତୁ କମ୍ପାନୀଟାକୁ ନିଜ ନାଁରେ କରିନେବାକୁ ଚାହିଁଛୁ। ସେଇଥିପାଇଁ ସେଦିନ ଚାଲାକି କରି ତୁ ପାୱାର ଅଫ୍ ଆଟର୍ଣ୍ଣିକୁ ତୋ ନିଜ ନାଁରେ କରେଇ ନେବାକୁ ବାହାରିଥିଲୁ ନା? ଠିକ୍ କହିଲି ନା ମୁଁ? ଆପଣ ଏକଦମ ଠିକ୍ କଥା କହିଛନ୍ତି ବଡ଼ ବାବୁ। ଆପଣ ଯାହା ଅନୁମାନ କରିଛନ୍ତି 100ରୁ 100 ଠିକ୍। ରାଜରାମୁନି ଏକଥା କହିବାକୁ ଶଙ୍କର, ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଗୋଇଟା ମାରୁଛୁ। ଆରେ ଯୋଉ ଲୋକ ଆଜି ପର୍ଯ୍ୟନ୍ତ ବାପା ମା ଭଳି ଆମ ପେଟକୁ ଦାନା ଦେଇ ଆସୁଛନ୍ତି, ତୁ ତୁ ତାଙ୍କ ସହିତ ବିଶ୍ୱାସଘାତକତା କରୁଛୁ। କଣ କରିଥାନ୍ତି ବଡ଼ ବାବୁ ଆପଣ ନିଜେ କୁହନ୍ତୁ ମୋତେ। ଆଜି ପର୍ଯ୍ୟନ୍ତ କଣ ମିଳିଲା ବଡ଼ ବାବୁ? ଆଜି ପର୍ଯ୍ୟନ୍ତ ସେ ପୁରା ପାଖରେ କାମ କରି କରି ମୋତେ କଣ ମିଳିଛି କହିଲେ? କିଛି ମିଳିଛି ବଡ଼ ବାବୁ? ସେ ଲୋକ ତୋତେ କଣ ନ ଦେଇଛି ଶଙ୍କର? ତା ଭାଇ ଭଳି ସେ ତୋତେ ତା ନିଜ ଘରେ ଆଶ୍ରୟ ଦେଇଛି। ଆରେ ତା ପରିବାରର ସଦସ୍ୟ ବୋଲି ଭାବିଛି ସେ ତୋତେ, ଆଉ ତୁ ବଡ଼ାବୁ ବ୍ୟସ୍ତ ହୁଅନ୍ତୁନି। ଆରେ ଜଗୁ, ଆରେ ଶେଷ ସମୟରେ ବୁଢ଼ାକୁ ଟିକେ ନିର୍ମାଲ୍ୟ ପାଣି ଦିଅ ରେ, ନିର୍ମାଲ୍ୟ ପାଣି। ଭାଇ, ଏଥିରେ ପାହାଡ଼ି ନାଗର ବିଷ ଅଛି, ଏହାକୁ ପିଇବା ମାତ୍ରେ ମଣିଷ 10 ସେକେଣ୍ଡରେ ଶେଷ ହେଇଯିବ। ନାଇଁ ଶଙ୍କର, ମୁଁ ମରିବିନି ଶଙ୍କର, ତୁ ମୋତେ ମାରିଦେ, ମୋତେ ଛାଡ଼ିଦେ ଶଙ୍କର। ନାଇଁ ଟାକୁ ନେଇକି ସମୁଦ୍ର ମଝିରେ ଫୋପାଡ଼ି ଦେ, ମାଛ ଖାଇଯିବେ, କିଛି ଏତେ ସକାଳୁ ସକାଳୁ ଏମିତି ଖଟ ଉପରେ ବସିଛନ୍ତି, ତାମାନେ କଣ ସାରା ରାତି ନିଦରେ ଶୋଇନାହାନ୍ତି? ନିଅ ଚା ନିଅ। ଚାଟା ଆଜି ହାତକୁ ଦେଲନି ଯେ? ନାଇଁ ସେମିତି କିଛି ନାହିଁ ତ। ଆଚ୍ଛା ଭେଣୀ, ତମେ କଣ କାଲି ରାତିରେ ନିଦରେ ଶୋଇନ କି? ଭେଣୀ କଣ ଭାବୁଛ? ଯୋଉ ଘରର ଲୋକ ତତେ ଆଶ୍ରୟ ଦେଇଛନ୍ତି, ତତେ ଖାଇବାକୁ ଦଉଛନ୍ତି, ତତେ ସ୍ନେହ କରୁଛନ୍ତି, ସେଇ ଘରର ଝିଅ ସାଙ୍ଗରେ ରାସ କରି ସେଇମାନଙ୍କ ମୁହଁରେ କଳା ବୁଲାଉଛୁ? କେତେ ଦିନ ହେଲାଣି ସେ ମୋଟି ସାଙ୍ଗରେ ଭାବ ଲଗେଇଲୁଣି ତୁ, ଯେତେବେଳେ ବି ଦେଖିଲେ ଅଠା ପରି ସେ ଲାଖି ରହୁଛି ତୋ ସାଙ୍ଗରେ, କି ଗୁଣି ତାକୁ କରିଛୁ? ଆରେ କଣ ଭାବୁଛ, କିଛି କହିଲନି ଯେ? ନାଇଁ କିଛି ନାଇଁ। ମନ ଭିତରେ ତମେ ଏବେ କ'ଣ ଭାବୁଥିବ ମୁଁ ବୁଝିପାରୁଛି ଭେଣୀ, କିନ୍ତୁ କିନ୍ତୁ ଅଜା ତମ ବାହାଘର ଠିକ୍ କରିସାରିଛନ୍ତି ଯେତେବେଳେ, ଏହା ଛଡ଼ା ଆଉ କୌଣସି ରାସ୍ତା ବି ତ ନାହିଁ। ଯାହା ହଉ,
ତମେ ବୁଝିପାରିଲ ଯେ ସାରା ରାତି ମୁଁ ନିଦରେ ଶୋଇନି। ଏତେ କଥା ଯଦି ତମେ ବୁଝିପାରୁଛ ତାହେଲେ ମୋ ମନ ଭିତରେ କ'ଣ ଅଛି ସେ କଥା ତମେ ବୁଝିପାରୁନ କେମିତି ଖୁସି। ମୁଁ ତତେ କହିଛି ନା ତୁ ବାହାଘର କରିଦେବି ବୋଲି, ନେ ଆଗ ମୁଠେ ଖାଇଦେ ଆଙ୍କ। ଦେଖୁଛୁ ତ ସୁଲୋଚନା କେମିତି ବାହା ନହେଲେ ଖାଇବନି ବୋଲି ଜିଦି କରୁଛି। ମୁଁ ତତେ ଯୋଉ ଦାସଘରର ପ୍ରସ୍ତାବ କଥା କହୁଥିଲି ତୁ ସେଥିରେ ରାଜି ହେଇଯା। କିନ୍ତୁ ମା, ବାହାଘର ଭଳି ପବିତ୍ର କାର୍ଯ୍ୟରେ କାହାକୁ କ'ଣ ଏମିତି ଧୋକା ଦବାଟା ଠିକ ହବ? ମତେ ଦେଖି ସୁନୟନାର ବାହାଘର କରେଇବା ଏଇଟା ଭୁଲ ମା, ଏଇଟା ପାପ। ଦେଖ ମା, ଏଥିରେ ଯଦି ତୋ ଭଉଣୀର ଜୀବନ ସୁଧୁରିଯାଏ ତାହେଲେ ପାପ ବି ପୁଣ୍ୟରେ ଗଣା ହୁଏ। ଲୋକମାନେ ତ ଗୋଟେ ବାହାଘର କରିବା ପାଇଁ କେତେ କ'ଣ ମିଛ କହୁଛନ୍ତି, ତୁ କ'ଣ ତୋ ଭଉଣୀ ପାଇଁ ଏତିକି କରିପାରିବୁନି? ଦେଖ, କହୁ କହୁ ସୁଷମାର ଫୋନ୍ ଆସିଲାଣି, ସବୁ କିଛି ତା ଜାଣତରେ ହଉଛି, ତୁ ଏଥିପାଇଁ ଜମା ବ୍ୟସ୍ତ ହନା। ହଁ ସୁଷମା କହ। ଆଜି ସନ୍ଧ୍ୟାରେ ତତେ ଆମ ଘରକୁ ଆସିବା ପଡ଼ିବ, ସାଙ୍ଗରେ ସାଙ୍ଗରେ ସୁନୟନକୁ ଆଣିବା ବଦଳେ ସୁଲୋଚନାକୁ ନେଇକି ଆସିବୁ। ଘରେ ଯେମିତି ଜାଣିବେ ଫେଣୀର ବାହାଘର ସୁଲୋଚନା ସାଙ୍ଗରେ ହଉଛି, ହେଲା? ଠିକ ଅଛି। ହଁ ଶୁଣୁ, ତୁ ମତେ କହୁଥିଲୁ ନା ତୋ ପାଗଳି ଝିଅର ବାହାଘର ପାଇଁ ଯିଏ ତତେ ଯାହା ମାଗିବ ତୁ ଦେଇଦେବୁ ବୋଲି। ବେଶୀ ନୁହେଁ ମ, ଏଇ ଯୌତୁକ ବାବଦରେ ମୁଁ ମାତ୍ର 2,00,000 ମାଗୁଛି, ନେଇକି ଆସିବୁ ସାଙ୍ଗରେ, ହେଲା? ମୁଁ ତତେ ଲାଇଟ୍ ହାଉସ୍ ପାଖରେ ଅପେକ୍ଷା କରିଥିବି, ତୁ ମତେ ଖାଲି ଟଙ୍କାଟା ଆଣି ଦେଇଦେ, ବାକି ସନ୍ଧ୍ୟାରେ ଆମେ ଦେଖା ହେବା, ହେଲା? ଆଉ ଶୁଣ, କାଲି ଆମେ ସେ 2 ଜଣଙ୍କର ବାହାଘର କରାଉଛେ, ତତେ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି ମ, ଖାଲି ମନ୍ଦିର ଆଉ ବରଣମାଳା ଠିକ କର, ବାକି ସବୁ ମୁଁ ସମ୍ଭାଳି ନେବି, ହେଲା? ରଖୁଛି। କାଲି ବାହାଘର ସୁଲୋଚନା, ଆଜି ଝିଅ ଦେଖା ପାଇଁ ତାଙ୍କ ଘରକୁ ସନ୍ଧ୍ୟାବେଳେ ଆମକୁ ନିହାତି ଯିବାକୁ ପଡ଼ିବ। ତାଙ୍କ ଘରକୁ ଆଉ କ'ଣ ତୋ ପାଗଳି ଭଉଣୀକି ଦେଖାଇବା ପାଇଁ ତାଙ୍କୁ ଆମ ଘରକୁ ଡାକିବା? ସୁଷମା ଯାହା କରୁଛି ଆମ ଭଲ ପାଇଁ କରୁଛି, ତେଣୁ ତା କହିବା ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ବାସ୍ ଆଜି ସନ୍ଧ୍ୟାରେ ତୁ ରେଡି ହେଇକି ରହ। ଯୋଉଥିପାଇଁ ମତେ ବନ୍ଦ କରିଥିଲୁ ସେ କାମଟା ହେଲା ତ? ଏଇ ତୋ ଝିଅ ଆଉ ତୋ ଜ୍ୱାଇଁ ପାଇଁ 2,00,000 କହିଥିଲି, ଆଣିଛୁ ତ ନା କମ୍ କରିଦେଇଛୁ? ନାଇଁ ନାଇଁ, ପୁରା 2,00,000 ଅଛି। ଦେଖ ସୁଷମା, ମୁଁ ତୋ ସାଙ୍ଗରେ ମିଶି ଯାହା କରୁଛି ମୁଁ ଜାଣିଛି ମୁଁ ଭୁଲ କରୁଛି, କିନ୍ତୁ ଗୋଟେ ପାଗଳିର ମା ହିସାବରେ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ଖାସ୍ ସେଇଥିପାଇଁ ତୋ କଥାରେ ରାଜି ହେଇ ତତେ 2,00,000 ଦଉଛି। ସୁଷମା, ତା ଘର କୋଉଠି, ସେ କାହା ପୁଅ, ତା ବାପା ମା କିଏ, ସେ ବିଷୟରେ କିଛି ନ ଜାଣି ମୁଁ ତାକୁ ଜ୍ୱାଇଁ କରୁଛି, ପଛରେ କିଛି ଅସୁବିଧା ହବନି ତ? ତୁ କାହିଁକି ଏତେ ଡରୁଛୁ? ମୁଁ ଅଛି ନା, କାଲି ମନ୍ଦିରରେ ସୁହାସୁହା ହେଇଗଲା ପରେ ସେ ତୋରି ଘରକୁ ଚାଲି ଆସିବ, ତ
ତାପରେ ସେ ତୋରି ଘରେ ତୋରି ହେଇକି ରହିବ। କାମ ସରିଲା। ତୋର ତ ଦିଟା ଝିଅ ଥିଲେ, ପୁଅ ନଥିଲେ, ବାସ୍। ମତେ 2 ଲକ୍ଷ ଟଙ୍କା ଦେଲୁ, ତା ବଦଳରେ ଗୋଟେ ପୁଅ ପାଇଲୁ, ସିଏ ତ ତୋ ଜଇ ନୁହଁ, ତୋ ପୁଅ। ମୁଁ ଆସୁଛି ସନ୍ଧ୍ୟାବେଳେ ସୁଲୋଚନା ସାଙ୍ଗେ ଦେଖା ହବା ହେଲା। कॉलेज रे पहुंची गले खुशी लागुची मो कथा तुमको भल लगानी बोध। आई एम सॉरी। नहीं नहीं सॉरी कहीं के कहो। इट्स ओके। आई लव यू खुशी। आई लव यू फेणी। किसी कहलानी जे खुशी अजय जो निष्पत्ति थरे नियंते ताकु से केबे भी बदलंते चाही थिले तमे तो सेते बेले मना कर परथान तो हां पारी थांते किंतु खुशी के छाड़ी के आ जहा को भी कहले तू बाहाबू धनु रुतिर खसी सारी छि फेणी तेणु हुए तो ये बाहागर को अटकवा आबे भी संभव नहीं। किंतु तमें कहीं मन दुख कर सुलोचना बहुत भल झू भल झी बोधे तुमको कहीं भी मिले ता सहित तमें बहुत खुशी रे रहे। मते मो भागटा आग दे दियो तापर तमे तमो टंका रख तो भाग तो भाग एथु आसले को जम्मा बुझी परुनो फेणी को तमो सांगो वर्षा तार से पागली झियो सहित तो बाहा घर करिया पई तमे जौतु बाबू दु टंका आनिचो ना धीरे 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 फेणी संगरे वर्षा रो से पागली झियो को बाहा घर करी बोली तू ए कथा केन जानलु धरा पड़ गल तो चोर मन चोर गंठली तमें जो लुचि लुचि घर बाहर मु ठीक जा सारी किना कि शिकार करने तमें बाहर आ तुम पछे पछे मुझे लुचि लुचि घर बाहरी तुम पछे पछे जाठी पहुँची गली आमे दिज से जहा सब कथबार्ता हल से सब मुझे सारी ने मीठा का मो मुह कौन तो नहीं चु खा बंबई का लड्डू ना सुनी जो खाया वो पछताया जो नहीं खाया वो भी पछताया अब एटा तो जी साधा लड्डू आज ये लड्डू खाई दे काली ठू बंबई का लड्डू खाए
ଫେଣି ତୋ ଭାଗ୍ୟକୁ ମାନିବାକୁ ପଡିବ ରେ, କୋଉଠି ଥିଲୁ ଆଉ କୋଉଠି ଆସି ପହଞ୍ଚିଗଲୁ? ଆସିବାର 15 ଦିନ କି ମାସେ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ତୋ ବାହାଘର। ଶୁଣ, ଆଜି ସନ୍ଧ୍ୟାରେ ସେ ଝିଅ ଘର ଲୋକ ତତେ ଦେଖିବା ପାଇଁ ଆସୁଛନ୍ତି, ତୁ ଯାହାକୁ ବାହା ହବୁ ସେ ଝିଅ ବି ତାଙ୍କ ସାଙ୍ଗରେ ଆସୁଛି। ଆଜି ତ ତମ ଦି ଜଣଙ୍କର ଚାରି ଚକ୍ଷୁର ମିଳନ ହେଇଯିବ, ଆଉ ସେଇ ଖୁସିରେ ମିଠାଟା ଖା। ନେ, ଆରେ ଖା। କଣ ହେଲା, ମୋ ଉପରେ ରାଗୁଛୁ? ଆରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆରେ କେତେ ଦିନ ତୁ ଏ ଘରେ କୁକୁର ଭଳିଆ ପଡି ରହିବୁ? ହଁ, ପୁଅ ପିଲାଟା ତୁ ପରା, କେତେ ଦିନ ସେ ମୋଟି ପଛରେ ବୁଲି ବୁଲି ରୋଷେଇ କରୁଛୁ? ମୋଟି ନୁହେଁ, ଖୁସି, ଖୁସି ତାଙ୍କ ନା। ଆଚ୍ଛା ଆଚ୍ଛା, ମୁଁ ଖୁସି କି ମୋଟି କହିଲେ ତତେ ବାଧୁଛି ନା? ଠିକ ଅଛି, ଖୁସି ବାବଦରେ ତୁ ଆଉ ଚିନ୍ତା କରିବା ଦରକାର ନାହିଁ। ଆସନ୍ତାକାଲି ତୋର ବାହାଘର ହେଇଯିବ, ଖୁସି ପୁଣି ଏକଲା ହେଇଯିବ ନା, ତା ପାଇଁ ତ ଗୋଟେ ଲୋକ ଦରକାର। ମୁଁ ଅଛି ନା, ଚଳେଇ ଦେବି। ତୁ ତ ମତେ ରାଗିକି ଏମିତି ଦେଖୁଛୁ ଯେମିତି ଖୁସି ତୋ ଗର୍ଲଫ୍ରେଣ୍ଡ ନା, ମୁଁ ତାକୁ ତୋ ପରେ ଛଡେଇ ନଉଛି। ଦେଖ ବାବା, କାହା ସହ ଟିକେ ନାଚିଦେଲେ କି ପରିସ୍ଥିତିରେ ପଡି ହସଗ ମାତ୍ର ଆଇ ଲଭ୍ ୟୁ କହିଦେଲେ କେହି କାହାର ଗାର୍ଲଫ୍ରେଣ୍ଡ ହେଇଯାଏନି। ତା ଛଡ଼ା ତୁ ତ ଉପରେ ମାଲ ପାଉଛୁ ବେ, ବିନା ପରିଶ୍ରମରେ ବିନା ଖର୍ଚ୍ଚରେ ଗୋଟେ ସୁନ୍ଦରୀ ସ୍ତ୍ରୀଟେ ପାଉଛୁ ତୁ। ତେଣୁ ତୁ ଆଉ ଖୁସି ଉପରେ ନଜର ରଖ ନା, କାଲି ସକାଳେ ବେଦିରେ ବସି ବାହା ହେଇ ତୋ ସ୍ତ୍ରୀକୁ କେମିତି ଖୁସିରେ ରଖିବୁ ସେ ବିଷୟରେ ଚିନ୍ତା କର। ଏବେ ଖୁସିର ଦାୟିତ୍ୱ ମୋର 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 ନାଇଁ ମଉସା, ମୁଁ ଏ ଗିଫ୍ଟଟା ଆପଣଙ୍କ ପାଇଁ ଆଣିଛି, ୟା ଭିତରେ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟେଡ୍ ସାର୍ଟ ଅଛି। ମୁଁ ଚାହୁଁଛି ଆଜି ସନ୍ଧ୍ୟାରେ ଆପଣ ଏ ସାର୍ଟଟିକୁ ପିନ୍ଧନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କ ଉପରେ। ଆରେ ତୁ ମୋ ପାଇଁ ସାର୍ଟ ଆଣିବା କ'ଣ ଦରକାର ଥିଲା? ମଉସା, ଆପଣମାନେ ମୋତେ ଏଠି ରହିବା ପାଇଁ ଆଶ୍ରୟ ଦେଇଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଖାଇବା ପିଇବା ପାଇଁ ଦେଉଛନ୍ତି, ମୁଁ ଆପଣଙ୍କ ପାଇଁ ଏତିକି ଟିକେ କରିପାରିବିନି? ମଉସା, ଯଦି ମୋତେ ନିଜର ଭାବୁଥାନ୍ତି ତାହେଲେ ଏ ସାର୍ଟଟା ଆପଣ ରଖନ୍ତୁ। କେତେ ଖୁସିରେ ଆପଣଙ୍କ ପାଇଁ ଏ ସାର୍ଟଟା ଆଣିଛି ଜାଣିଛନ୍ତି ଆପଣ? ଯଦି ଆପଣ ଏ ସାର୍ଟଟା ପିନ୍ଧିବେ ନା ମୋତେ ବହୁତ ଖୁସି ଲାଗିବ, ସବୁପରେ ବି ଆପଣଙ୍କ ଖୁସି ମୋ ଖୁସି ନା। ଦେଖିଲେ ତ ଆମ ରଜ କେତେ ଭଲ ଥିଲା, ମୁଁ ତମକୁ କ'ଣ ଖାଲି ଟିକେ କହୁଥିଲି ଖୁସି ପାଇଁ ଆମ ରଜ ବହୁତ ଭଲ ହବ ବୋଲି। ମୁଁ ଜାଣିଛି ଖୁସି ସାଙ୍ଗରେ ରଜତର ବାହାଘର ହେଇଗଲେ ରଜତ ଆମର ଖୁସିକୁ ବହୁତ ଖୁସିରେ ରଖିଲେ। ଆଉ ସି କ'ଣ ଏମିତି କହୁଛ ଯେ, କଥାଟା ଶୁଣିଲେ ମୋତେ ଲାଜ ଲାଗୁଛି। ତମେ ରଖିଲ ଏଇଟା, ମଉସାଙ୍କୁ ଦବ ପିନ୍ଧିବା ପାଇଁକା, ମୁଁ ଆସୁଛି। ଶୁଣୁଛ ମୋ କଥା ମାନ, ରଜତ ହଉଛି ଖୁସି ପାଇଁ ଏକଦମ ଭଲ ପିଲା, ତାକୁ ଗୋଟେ ଥର ସୁଯୋଗ ତ ଦେଇକି ଦେଖ। ଏତେ ପ୍ରସ୍ତାବ ମୁଁ ଆଣିଥିଲି, କୋଉ ପ୍ରସ୍ତାବ ପାଇଁ କ'ଣ ଜୋର କରି କହୁଥିଲି? କାହିଁକି ନା ମତେ ଲାଗୁଛି ଖୁସି ପାଇଁ ଭଗବାନ ରଜତକୁ ହିଁ ତିଆରି କରିଛନ୍ତି। ବା ବା ବା, ସୁଲୋଚନା ଆଜି ଆମର କେତେ ସୁନ୍ଦର ଦେଖାହଉଛି, ଦେଖନ୍ତୁ ନା ବାପା, ପୁନେଇ ଚାନ୍ଦ ପରି ତୋଫା ଗରା ମୁହଁଟା କେମିତି ସେ ଦାଉ ଦାଉ ହେଇ ଜଳୁଛି। ଯାହା କହ ବର୍ଷା, କଥାରେ ନାହିଁ ସ୍ୱର୍ଗରୁ ଯୋଡ଼ି ତିଆରି ହେଇଥାଏ, ଫେଣି ଆଉ ସୁଲୋଚନାର ଯୋଡ଼ି ରାମ ସୀତାଙ୍କ ପରି ପୁରା ଦେଖାଯିବ। ଆରେ ତମେ କିଛି କହୁନ କାହିଁକି, ସୁଲୋଚନା କଣ ତମର ପସନ୍ଦ ଆସୁନି କି? ବହୁ, ତମେ ଟିକେ ଚୁପ୍ ରହିଲେ ସିନା କିଏ କଣ କହିବ। ହଁ ହଁ ହଁ, ମୁଁ ବି ନା ସେତିକବେଳୁ ଗପି ଚାଲିଛି। ଠିକ ଅଛି, ଆପଣ କୁହନ୍ତୁ ସୁଲୋଚନା ଆପଣଙ୍କୁ ପସନ୍ଦ ଆସୁଛି ତ? ଆପଣଙ୍କର ପରିବାର ସତରେ ବହୁତ ଭଲ, ଆଉ ପୁଅ ମଧ୍ୟ ଆମର ପସନ୍ଦ ହେଇଛି। ପୁଅ ଆପଣମାନଙ୍କୁ ପସନ୍ଦ ଆସିଛି, ଆଉ ସୁଲୋଚନା ଆମ ସମସ୍ତଙ୍କୁ ପସନ୍ଦ ଆସିଛି। ଯାହା ହଉ ସୁଷମା,
तुम मो झी पाई गोटे एत्ते भलो प्रस्ताव ठीक कर देथु मु तो पखरे चिर ऋणी हे गली। अरे मां तू जहाँ को बाहा को जाऊ ते से पसंद तो सुलोचना चुप अछि सेती कोन आपण बुझि पर नांति रोह प्रश्न मु सुलोचना को पचाउ छी तण उत्तर मु तारी मुहर सुनिया को चाहे हाँ मुराजी सुनिले तो बापा एथर आपण खुशी तो एबे आ अपेक्षा काहे कि मो भाणीजी कहली गरम गरम पकोड़ी छाणिया एमती गोटे खुशी मुहूर्त में मुह मीठा करा दरकार ना ना मुझे देखे छणाछणी केत बाट गला सर्वोत्तम राइस ब्रांड ऑयल खुशी केवल आपण मानक पकोड़ी छाणी तर तर सब अरेंजमेंट है तो मीठा मगे पार्लि तेणु गरम गरम पकोड़ी खाई मुह मीठा कर फेणी आमर बहुत पाठशाठ पढ़ी निश्चय से बहुत भद्र पिला ताकू जे बाहा हो सी भी सेमती हवा दरकार हेलो मा तू कौ जाए पाठशाठ पढ़ी तमें सुलोचना को पाठ कथा पचार मो सांगर झी परा सी के पाठशाठ पढ़ी से कथा कौन मुझे जानी आपण मैंने कहीं चिंता कर पुआ झी को पसंद कर झी पुआ को भी पसंद कर प्रस्ताव टा पूरा फाइनल बाघर काली हम सीधा सल बाघर पुणी काली हाँ असुविधा कौन अच्छे अरे मंदिर तो बाघर हम बाढ़ सही गाधे सजबाज बेदी बस सुहा सुहा हाथ गंटी पड़गले बाघर तो शेष हाँ हाँ कल बाहर पर राजी अच्छे जिते शीघ्र बाहर सर से भल तुम आंगूठी टी देखा तो नहीं आंगूठी देखे मुझे माप नवा आ ड्रेस भी माप नवा आप आद चिंता कर ड्रेस आ मुदीर माप मु फोन कर वर्षा को जनईदेवि एथर तो कथबार्ता सरला बाबा तमें प्रस्ताव रे राजी तो बापा बाघर पर्यंत कथा पहुंचलानी आपण एबे भी राजी अराजी कथा पचारचंती फेणी जदि राजी न होई थांता से कोन चुप हे एठी बसथांता तापरे भी आमे तांको मुहरु कथाटा सुनि नबा भलो हबो कहो बाबा सुलोचना तमर पसंद तो तमे आसीगला बढ़िया गला प्रबल भोक मंदिरा खाइब गला कोन करछ भात डालवा भात डालवा तमे मीठा के खीर किछ करना मीठा खीर को गुजरे गाइबो अरे खुशी कोन आज काहे पार्टी के टिके इच्छा होची मीठा खीर खाइबी सेइत पे
ମତେ ଏମିତି କାଇଁ କହିଛ? ଲୋକ ଖୁସିରେ ମିଠା କି କ୍ଷୀରି ଖୋଜନ୍ତି ଖାଇବାକୁ, ଏଠି ରିୟାର କିଡ଼ନାପ୍ ହେଇଯାଇଛି, ସେଇଥିପାଇଁ ତା ଆଖିରେ ଲୁହ ବି ଶୁଖୁନି। ଆଉ ତମେ କହୁଛ କ'ଣ ନା ମିଠା କି କ୍ଷୀରି ଦିଅ ମୁଁ ଖାଇବି, ହେଇଠି ମୋ ମୁଣ୍ଡ ଉପରେ ହାତ ରଖି କହିଲ। ମୁଁ ତମକୁ ଯାହା ପଚାରିବି ସତ ସତ କଥା କହିବ। ଆରେ ମୁଣ୍ଡ ଉପରେ ହାତ କାହିଁ ରଖି, ତମେ ପଚାରୁନ ମୁଁ କହିବି? ତମେ ରଖୁନ, ତମେ ପଚାରୁନ ମୁଁ କହିବି? ମୁଁ ଗୋଟେ କଥା ବୁଝିପାରୁନି, ତମେ ଏଇନେ ଶୋଇକି ଏଠି ହସୁଥିଲ, ଆଉ ଉଠିଲା ପରେ ମତେ କହୁଛ କ'ଣ ନା କ୍ଷୀରି ମିଠା ଦିଅ ମୁଁ ଖାଇବି। କାହିଁକି ଏସବୁ କରୁଛ ଖୁସି? ମୁଁ କ'ଣ କଲି? ମୋର ଏ ବାହାଘରେ ସତରେ କ'ଣ ତମେ ଖୁସି? କୁହ ଖୁସି, କ'ଣ ମୋ ବାହାଘର ପାଇଁ ତମେ ସତରେ ଖୁସି? ତମ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି ଖୁସି, କୁହ ତମେ କ'ଣ ମୋ ବାହାଘରରେ ଖୁସି? ହଁ ଖୁସି, ହଁ ଖୁସି। ମୋ ପାଇଁ ମୋର ପୁରା ପରିବାର ଅଛି, ମୋର କିଛି ସ୍ୱପ୍ନ ଅଛି, ଲାଇଫରେ ଆଗକୁ ବଢ଼ିକି ମୋର କିଛି କରିବାର ବି ଅଛି, ତ ମୋତେ ଏସବୁ କିଛି ବି ଫରକ ପକେଇବନି। ଯାହା କହିଲ ମୋତେ ଦେଖିକି କୁହ, ମୋ ଆଖିକୁ ଦେଖିକି କୁହ। ଆଜ୍ଞା ସାର୍, କୁହନ୍ତୁ। ଆପଣ ଯୋଉ ସମୟ ମାଗିଥିଲେ ତାଠୁ ଅଧିକ ସମୟ ପାର ହେଇ ସାରିଲାଣି ଶଙ୍କର ବାବୁ। ଆପଣ କୁହନ୍ତୁ, କାମ ଆପଣ ଆଗକୁ ବଢ଼େଇବାର ଅଛି ନା ନାହିଁ? ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି, ମୋତେ ସେ କାମ କରିବାର ଅଛି। ସାର୍ କାମ ତ କେବେଠୁ ଆରମ୍ଭ ହେଇସାରନ୍ତାଣି ସାର୍, କିନ୍ତୁ ଠିକ୍ ସମୟକୁ ଗୋଟେ ସମସ୍ୟା ଆସି ପହଞ୍ଚିଗଲା, ଆଉ ତାକୁ ସମାଧାନ କରିବା ପାଇଁ ମୁଁ ପ୍ରାଣପଣେ ଲାଗିଲି ସାର୍। ଦେଖନ୍ତୁ, ସେସବୁ କଥାରେ ମୋର କିଛି ଲେନ୍ଦେନ ନାହିଁ। ଆପଣ ଯଦି କାମ କରିବାର ଅଛି ତାହେଲେ ଶୀଘ୍ର କାମ ଆରମ୍ଭ କରନ୍ତୁ, ଆମ ପାଖରେ ବେଶୀ ସମୟ ନାହିଁ। ଆପଣ କଥା ମନେ ରହିଲା ସାର୍, ଆମେ ସେ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ କରୁଛୁ ସାର୍, ଟଙ୍କା ଯୋଗାଡ଼ ହେଇଗଲାଣି ସାର୍, ଆଉ ମାତ୍ର 2 ଦିନ ସାର୍। ଠିକ୍ ଅଛି, ଆପଣ ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରନ୍ତୁ। ଆଜ୍ଞା ସାର୍, ମୁଁ କଥା ଦେଉଛି, ଟଙ୍କା ଆସି ଆମ ପାଖରେ ପହଞ୍ଚିଲା ମାତ୍ରେ କିଏ ଅଙ୍କଲ ତମେ ତମେ ସେଠି ଲୁଚିକି କାହା ସହିତ କଥା ହଉଥିଲ? ନାଇଁ ଆରେ ଲୁଚି କାଇଁ କଥା ହେବି, ଆରେ ମୁଁ ହଁ ଏଇପଟେ ଯାଉଥିଲି ନା, ହଠାତ୍ ଫୋନ୍ ଆସିଲା, ସେଥିପାଇଁ ଏଠି କଥା ହଉଥିଲି। ଠିକ୍ ସମୟ ବେଳକୁ ଏଠି ଆସି କେମିତି ପହଞ୍ଚିଗଲା କେଜାଣି, ଭଗବାନ କରନ୍ତୁ
ଇଏ ମୋର କିଛି କଥା ନ ଶୁଣିଥାଉ କିଛି ବି ନୁହଁ। ତମେ ଟଙ୍କା ନେଇକି କାହାକୁ କ'ଣ କହୁଥିଲ? ଟଙ୍କା 50 লক্ষ টাকা। ହଁ ହଁ, ଆରେ 50 লক্ষ টাকା ସେ ଗୁଣ୍ଡାମାନେ ମାଗୁଥିଲେ ନା, ଆରେ ମୁଁ ଭାବୁଥିଲି ଦେଖୁଥିଲି ମାନେ ମୋ ମୋ ଦ୍ୱାରା ଯଦି କିଛି ହେଇପାରିବ। ମା କୀର୍ତ୍ତି, ତୁ ଜମାରୁ ବ୍ୟସ୍ତ ହଉନି, ବୁଝିପାରିଲୁ? ଭୁଲିଛୁ ବୁଝା, ଯେମିତି ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ ଠିକ୍ ସେମିତି ମୁଁ ବି ସାର୍ଙ୍କୁ ସାହାଯ୍ୟ କରିବା ପାଇଁ ଲାଗି ପଡ଼ୁଛି। ତୁ ଜମାରୁ ଟେନସନ୍ ହେନି, ମୁଁ ଅଛି ନା, ଆମ ରିହୁକୁ ଯେମିତି ହେଲେ ବି ସେମାନଙ୍କ କବଳରୁ ଆମେ ନେଇକି ଆସିବା ନା। ସନ୍ତୋଷ କକା ଟଙ୍କା କରଜ କରିଥିଲେ, ଆଉ ସେଥିପାଇଁ ସେ ସବୁବେଳେ ଚିନ୍ତାରେ ବି ଥିଲେ। କାହିଁ, ମୁଁ ତ ଯେତେ ଥର ତାଙ୍କୁ ଦେଖା କରିଛି ମୋତେ ତ ସେମିତି କିଛି ବି ଲାଗେନି। ତାହେଲେ ତାହେଲେ ସତକୁ ସତ ସେ ସୁଇସାଇଡ୍ କରିଛନ୍ତି ନା ୟା ପଛରେ ଆଉ କିଛି ରହସ୍ୟ ଅଛି? ଏପର୍ଯ୍ୟନ୍ତ ତ ଟଙ୍କା ପାଇଁ କିଛି ବି କଲ୍ ଆସିଲାନି, କିଡ଼ନାପ୍ ପରେ ତ ସେ ବାବଦରେ କିଛି ବି ଫୋନ୍ କଲାନି। ମୋ ଝିଅ, ମୋ ଝିଅକୁ ସେମାନେ କିଏ ଜାଣି ଘୋଡ଼ି ରଖିଦେବେ, ଛୁଆକୁ ସେମାନେ ଖାଇବାକୁ ଦେଇଥିବେ କି ନାହିଁ? ମୋ ଧନ ବହୁତ କାନ୍ଦୁଥିବ, ତୋ ମାମାକୁ ସେ ଖୋଜୁଥିବ। ବାହା ହବନି ବୋଲି କେତେ ଭିଡ଼ି ହଉଛି ସେ କଥା ମୁଁ ଠିକ୍ ବୁଝିପାରୁଛି ଫେଣି, କିନ୍ତୁ କତରା ଘୋଡ଼େଇ ହେଇ ଶୋଇଲେ ବି ଜମ ଛାଡ଼ିବନି। ତତେ ମୁଁ ରାସ୍ତାରୁ ହଟେଇଲା ପରେ ଯାଇ ସେ 60 ଏକର ଜାଗା ମୁଁ ମୋ ହାତକୁ ଆଣିପାରିବି। ଦେଖ ଖୁସି ଦେଖ, ଶେଷ ଥର ପାଇଁ ଆଖି ପୁରେଇକି ଦେଖିନେ ଫେଣୀକୁ, ୟାରି ପାଇଁ ତୁ ତ ଇନ୍ଦ୍ରଚନ୍ଦ୍ର ମାନୁନଥିଲୁ ନା, ଏବେ ଦେଖ ତୋରି ଆଖି ସାମ୍ନାରେ ମୁଁ ଫେଣୀକୁ ବର୍ଷାର ପାଗଳି ଝିଅ ବେକରେ କେମିତି ଛନ୍ଦି ଦେଉଛି। ଆଉ ତୁ ତୁ କିଛି ବି କରିପାରିବୁନି। କନ୍ୟାକୁ ବେଦିକୁ ଆଣନ୍ତୁ। ଶ୍ରୀଚଣ୍ଡୀ ସିଦ୍ଧି ରୂପାମ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବ ମାତା ଦୁର୍ଗା ଶ୍ୟାମ। ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡଧ୍ୱଜ ମଙ୍ଗଳଂ କୁନ୍ଦରୀକାକ୍ଷ ମଙ୍ଗଳାୟ ସମୋହର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡଧ୍ୱଜ ମଙ୍ଗଳଂ କୁନ୍ଦରୀକାକ୍ଷ ମଙ୍ଗଳାୟ।
ଯାହା କହିଥିଲି ମୁଁ ମୋ କଥା ରଖିଲି। ତୋ ପାଗଳି ଝିଅର ଚିନ୍ତା ଏବେ ସବୁଦିନ ପାଇଁ ତୋ ମୁଣ୍ଡରୁ ଗଲା। ସତରେ ତୁମର ବହୁତ ବଡ଼ ଉପକାର କରିଛି। ଖାଲି ଉପକାର କରିଛି ବୋଲି କହିଲେ ହବନି, ଗୋଟେ ଥାକ ଟଙ୍କା ତ ଦେଇଥିଲି, ଏବେ ତ ପୁଅ ଝିଅ ବେଦିରେ ପଶି ସାରିଲେଣି, ବାକି ଟଙ୍କା ଯାକ ଦେଇଦେ। ହଁ ହଁ କହିଛି ମାନେ ଆଣିଛି। ଯାହା କହ ସୁଷମା, ତୋ ସାଙ୍ଗ ହିସାବରେ ଏଇଟା ସୁନ୍ଦର ପୁଅ ସାଙ୍ଗରେ ମୋ ଝିଅର ବାହାଘର କରି ବହୁତ ବଡ଼ ସାହାଯ୍ୟ କରୁଛି। ଝିଅକୁ ଯୋଉ ସୁନା ଜିନିଷ ଦେବା କଥା ତାକୁ ପିନ୍ଧେଇକି ବେଦି ଉପରକୁ ପଠେଇଛି। ଏବେ ଫେଣି ପାଇଁ ଯୋଉ ସୁନା ଚେନ୍ ମୁଦି ଆଣିଛି ତାକୁ ଦେଖ। ଲାଗୁଛି ସେଠିକି ଆମ କଥା ଶୁଣୁଛି ବୋଧହୁଏ। ଆରେ ଆମ ଦୁଇ ଜଣ କଥା କିଏ ଏଠି ଶୁଣିବ, ସମସ୍ତେ ତ ବେଦି ପାଖରେ ଅଛନ୍ତି। ଏସ୍ ବସ୍, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ସବୁ ଆରେଞ୍ଜମେଣ୍ଟ ଯେମିତି ଫଳରେ ଫଳରେ ହେଇଯିବା ଦରକାର। ପିଲାମାନେ ସବୁ ବହୁତ ଖଟିଲେ, ଯଦି ଏଇ ସମୟରେ କିଛି ଗଡ଼ବଡ଼ ହେଇଯିବ ତାହେଲେ ଆମ ପ୍ଲାନ୍ ସବୁ ବର୍ବାଦ ହେଇଯିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଶଙ୍କର ଅଙ୍କଲ, ପଇସା କୋଉଠୁ ଆସିବ କେମିତି ପହଞ୍ଚିବ ସେ ସବୁର ଆରେଞ୍ଜମେଣ୍ଟ ମୁଁ କରିସାରିଛି। ଅଙ୍କଲ ଶୁଣିଛି ବାପା ମା ରୋଜଗାର କରି ପିଲାଙ୍କୁ ପୋଷନ୍ତି, କିନ୍ତୁ ମୋ ଝିଅକୁ ଦେଖନ୍ତୁ, ମୋ ଝିଅ ରୋଜଗାର କରି ତା ବାପାକୁ ପୋଷିବା ଆରମ୍ଭ କଲାଣି। ବାସ୍ ବାସ୍ ରାଘବ, ସେତିକି ହସ, ଆରେ କିଛି ହସ ବଞ୍ଚେଇକି ରଖିଥା, ମାଲଟା ମିଳିଗଲା ପରେ ମିଶିକି ବସିବା। ଓକେ ମାଇ ଡିଅର ଅଙ୍କଲ। ଶୁଣୁଗୁଡ଼ାକ, ଯାହା ଯାହା ଆରେଞ୍ଜମେଣ୍ଟ କରୁଛୁ ଟିକେ ଡବଲ ଚେକ୍ କରିଦେ, କାହିଁକିନା ଆଉ କିଛି ସମୟ ପରେ 50 ଲକ୍ଷ ଟଙ୍କା ଯାଇକି ତମମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଶଙ୍କର ଅଙ୍କଲ, ରାଘବ ଯେଉଁ କାମରେ ହାତ ଦିଏ ସେ କାମରେ ଟିକେ ବି ଗଡ଼ବଡ଼ ହେବାକୁ ଦିଏନି। ଓକେ ବସ୍, 50 ଲକ୍ଷ ଟଙ୍କା ଯାଉଛି, ଟିକେ ସମ୍ଭାଳିକି। ଗଇଁଠାଳ ଅଛି କି? ଆଉ କେତେ ବାଟ ସାର୍? ଆଉ ଅଳ୍ପ ବାଟ ରହିଲା। ସାର୍ ଆପଣଙ୍କ ଫୋନ୍, ହ୍ୟାଲୋ। ମହାପାତ୍ର ବାବୁ, ଟଙ୍କା ବ୍ୟାଗ୍ ରଖିବା ପାଇଁ ଯୋଉ ଜାଗା କୁହା ହେଇଥିଲା ଆପଣଙ୍କୁ, ଆପଣ ସେଠିକି ଆସନ୍ତୁନି। ତ ପୁଣି କୋଉଠିକି ଯିବି? ହଁ ହଁ କହୁଛି କହୁଛି, ଆପଣ ପୁରୁଣା ବସ୍ ଷ୍ଟାଣ୍ଡ ପାଖରେ ଯୋଉ ଦୋଳ ପଡ଼ିଆ ଅଛି ସେଇଠିକି ଚାଲି ଆସନ୍ତୁ। ମୁଁ ମୋ ନାତୁଣୀ ପାଇଁ ବ୍ୟସ୍ତ ହେଉଛି, ତମେ ଏଇଠି ନୁହଁ ସେଇଠି, ସେଇଠି ନୁହଁ ଏଇଠି, ଏମିତି କଣ କହି ଚାଲିଛ? ଓହୋ, ଆପଣ ରାଗନ୍ତୁନି ମହାପାତ୍ର ବାବୁ, କଥା କ'ଣ କି, ନିରାପତ୍ତା ଦୃଷ୍ଟିରୁ ବେଳେବେଳେ ଆମକୁ ଏମିତି ଜାଗା ବଦଳିବାକୁ ପଡ଼େ। ତୋ ମୁହଁରେ ଏଇ ଟେନସନ ବହୁତ ସୁନ୍ଦର ଦେଖାଯାଉଛି ତୁଷାର ମହାପାତ୍ର, ଇଏ ତ କିଛି ନୁହେଁ, ଅସଲ ଟେନସନ ତ ତୋ ପାଇଁ ଆଗକୁ ଆସୁଛି। ତୋ ହାତରେ ଥିବା ଏଇ ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଦେଖିଲେ ଆତ୍ମା ପୁରୀ ଉଠୁଛି ନା,
आत्मा पूरी उठू। अरे से लोक तो फोन रे एठी के सेपिंग कोइतला ई तो केही नहंती नाही सर बथुस माने आसुथिबे सर आपन काय व्यस्त होउछंती से माने एते देरी काही करछंती भगवान करंदु रियार हमर जमिति किछ क्षति कर नथिबे से माने हेलो हेलो मो नातुनी कोउथि रखिछ ताकु सुनो ଶୁଣ ମୁଁ ତୁମ ଡିମାଣ୍ଡ ଅନୁଯାୟୀ ମୁଁ ଟଙ୍କା ନେଇ ଆସିଛି ସେ ଟଙ୍କା ତୁମେ ନେଇଯାଅ ହେଲେ ମୋ ନାତୁଣୀକୁ ଫେରେଇ ଦିଅ ମୋତେ ତତେ ତ ନାତୁଣୀ ମିଳିଯିବ କିନ୍ତୁ ଆଗେ ମୁଁ ଯାହା କହୁଛି ମୋ କଥା ଶୁଣ ଟଙ୍କା ବ୍ୟାଗ୍ ସେଇ ପାଖରେ ଥିବା ଡ୍ରମ୍ରେ ରଖିଦେ ତାପରେ ଗାଡ଼ିରେ ବସି ଆଗକୁ ଯେଉଁ ଗଳି ଆସିବ ସେଇଠିକି ଚାଲିଯା ସେଇଠି ତତେ ତ ନାତୁଣୀ ମିଳିବ ନାଇଁ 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 ମୁଁ ତୁମମାନଙ୍କ ଜାଲରେ କେବେ ବି ପଡ଼ିବିନି ମୋର ରିହା ଦରକାର ମୋ କଥା ତୁ ଠିକ୍ରେ ବୁଝିପାରୁନୁ ବୁଢ଼ା ଯାହା କହୁଛି ସେଇଆ କର ନହେଲେ ପରିସ୍ଥିତି ଯାହା ହବ ସେଇପାଇଁ ଦାୟୀ ରହିବୁ ତୁ କଇଁଠାଲ ଯୋଡ଼ ଆଣିବାକୁ କହିଦେ କୁଆଡ଼େ ଗଲା କେଜାଣି ଖୁସି ଆମକୁ ଏଠି ବସେଇ ଦେଇ ସେ ଆଉ ଘରକୁ ଗଲାନି ତ ବହୁ ସେ ଏମିତି କେବେ ବି କରିନଥିବ ତମେ ଜମା ବ୍ୟସ୍ତ ହୁଅନି ଆସୁଥିବ ସେ ସବୁକିଛି ଆପଣଙ୍କ ପାଇଁ ଗଡବଡ ହଉଛି ନା ନା ମୁଁ ତ ସେତିକି ବେଳୁ କହୁଛି ତଥା କଥିତ ବାହାଘର ସାରି ଦିଅନ୍ତୁ ବର କନିଆ ଉପରେ ଗଇଁଠାରେ ନ ପଡିଲେ କଣ ଚଳିବନି ଆପଣଙ୍କ ପୁରୋହିତ ମାନେ ହିଁ କହିଛନ୍ତି ବସ୍ତ୍ର ବିହୁନେ ସୂତ୍ରମ ଦେହି ଯଦି ଗଇଁଠାରେ ନ ମିଳୁଛି ତାହେଲେ ସାଲୁକନା ଖଣ୍ଡ ପକେଇ ଦେଇ ସୁହାସ କରି ବାହାଘର ସାରିଦେଲେ ହୁଅନ୍ତାନି ସେଇ ନୂଆ ସାଲୁକନା ଖଣ୍ଡିକ ମିଳିବା ତ ଦରକାର ନା ସେ ପାଗଳି ତ ଯୋଉଭଳି ହେଲାଣି ସମସ୍ତଙ୍କ ଆଗରେ ମତେ ଧର ପକେଇ ଲାଗୁଛି ଏଠି ଯଦି ଇଏ ସୁଲୋଚନା ନୁହେଁ ସୁନୋଏନା ବୋଲି ଜଣାପଡ଼ିଛି ତାହେଲେ ତମର ସବୁ ପ୍ଲାନ୍ ବର୍ବାଦ ହେଇଯିବ ଆରେ ଚାହିଁଛୁ କଣ ଯା ତାକୁ ଅଟକା ସେ ଯଦି ଓଡ଼ଣି ଖୋଲିଦବ ତା ମୁହଁ ଦେଖାଯିବ ସବୁ ବର୍ବାଦ ହେଇଯିବ ଆରେ ଏବେ ବେଦୀ ଉପରୁ ଉଠି କୁଆଡେ ବି ଯାଇ ହବନି ମତେ ବହୁତ ଜୋରେ ୱାଶରୁମ୍ ଲାଗିଲାଣି ମତେ ଯେମିତି ହେଲେ ଯିବା ଦରକାର ଦେଖ ମା ବାହାଘର ଏପର୍ଯ୍ୟନ୍ତ ସରିନି ଏ ସମୟରେ ବେଦୀରୁ ଉଠିଯିବାଟା ଅଶୁଭ ମତେ ଯେମିତି ହେଲେ ଯିବାକୁ ପଡିବ ସମ୍ଭାଳି ପାରୁନି ଏବେ କୁଆଡେ ଆଉ ଯାଇ ହବନି ତାଙ୍କୁ ଯିବାକୁ ଦିଅ ତାଙ୍କୁ ଯିବାକୁ ଦିଅ ତାଙ୍କୁ ଯିବାକୁ ସେଇଠି ଠିଆ ହବ।
टा गुड़ा राघव बासी ठीक नेला कि नहीं केजे कौन कला केजे जदि टिके भी गड़बड़ हो गला तेल 50 लाख टंका हाथ रू गला शंकर चल आम आर गली को जाए खोज हाँ सर चल जा माइकल ଆଜି ଯେ ଅଳିଅର ମଣିଷ ମୁକ୍ତି ପାଇଲା ହଁ ଜିତୁ ଏ ପିଲା ତ ଆମକୁ ନାକରେ ପାଣି ପିଇ ଦେଇସାରେ ଚାଲ ଦେଖିବା ସେ ଏବେ କ'ଣ କରୁଛି ଚାଲ ଆବେ ଜିତୁ ଏ ପିଲା କ'ଣ କଲା ଆବେ ଆମେ ତାକୁ ଏଠି ଏମିତି ରସରେ ବାନ୍ଧି ଯାଇଥିଲେ ସେ କୁଆଡ଼େ ପଳେଇଛି ଏବେ ଆମେ କ'ଣ କରିବା ଆବେ ଅନ୍ୟାୟ କ'ଣ ଖୋଜୁବେ ସେ ପିଲାକୁ ଫୋନ କରି ରିୟାକୁ କୋଉଠି ମିଳିବ କହିଦେବା କଥା ନା ବହୁତ ହେଇଗଲା ଶଙ୍କର ବହୁତ ହେଇଗଲା ଆଉ ରହି ହବନି ସେ କିଡନାପର ଯୋଉ ନମ୍ବରରେ ମତେ ଫୋନ କରିଥିଲା ମୁଁ ସେଇ ନମ୍ବରରେ ତାକୁ ଫୋନ କରିବି ବାଧ୍ୟ ହେଇ ନହେଲେ ମତେ ଶେଷରେ ପୋଲିସକୁ ଫୋନ କରିବାକୁ ପଡିବ ପୋଲିସ ନାଟକ ଇଏ କରୁନି ବହୁ ନାଟକ ତ ଏମାନେ କରୁଛନ୍ତି ମୁଁ ସେ ତ କେବଳ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି ତେଣୁ ତମେ ଚୁପ୍ ରୁହ ଫେଣି ତମେ ଯାହାକୁ ବାହାହେବାକୁ ଯାଉଥିଲ ତା ମୁହଁରୁ ଓଢ଼ଣା କାଢ଼ି ତମେ ହିଁ ସମସ୍ତଙ୍କୁ ଦେଖାଅ ଅନ୍ତତଃ ସମସ୍ତେ ଦେଖନ୍ତୁ ଯେ ଏଇଠି ବେଦୀରେ କନିଆ ବେଶରେ କିଏ ବସିଛି କିଛି ହବନି କୀର୍ତ୍ତି ବାସ୍ ତୁ ଟିକେ ଖାଲି ଧୈର୍ଯ୍ୟ ଧର ନାଇଁ କୀର୍ତ୍ତି ଠାକୁରଙ୍କର ଆଜ୍ଞା ଫୁଲ ତୁ ଜମାରୁ ବ୍ୟସ୍ତ ହନା ରିୟାର କିଛି କ୍ଷତି ହବନି ତୋ ପାପା ଯାଇଛନ୍ତି ନିଶ୍ଚିତ ତାକୁ ନେଇକି ଆସିବେ ମାମା
ଅପାଙ୍କୁ ମୁଁ କେତେ ଥର ଫୋନ କଲିଣି ହେଲେ ତାଙ୍କ ଫୋନ ଜମା ବି ଲାଗୁନି ଆଉ ତାଙ୍କୁ ଦେଖ ସେ ଟିକେ ତାଙ୍କ ଆଡୁ ବି ଫୋନ କରିକି ଏପର୍ଯ୍ୟନ୍ତ ଜଣେଇ ପାରୁନାହାନ୍ତି ମୁଁ କହିଦଉଛି ଜେଜେମା ପରିବାର ଯଦି କିଛି ହୁଏ ନା ମୁଁ ଆଉ ଜୀବନ ଧରିକି ରହିବିନି ରହିବିନି ଆଉ ଭଗବାନ ସବୁ ସତ ଧରା ପଡିଗଲା ଏବେ କଣ ହବ ବାପା ଆଉ ଇଏ ଯଦି ଜାଣିଯିବେ ଏ ସବୁ ଷଡ଼ଯନ୍ତ୍ରରେ ମୁଁ ସାମିଲ ଅଛି ବୋଲି ତାହେଲେ ତ ଆଜି ଏଇଠି ମୋ ଅବସ୍ଥା ସାଙ୍ଘାତିକ କରିଦେବେ ସୁଷମା ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି ହଁ ତମେ କଥା ହେଇଥିଲା ଫେଣୀର ବାହାଘର ହବ ସୁଲୋଚନା ସାଙ୍ଗରେ କିନ୍ତୁ ଏ ପାଗେଳି ଏଠି ବହୁ ବେଶରେ କାହିଁ ବସିଥିଲା ସେ କଥା ମୁଁ କେମିତି କହିବି ସେ କଥା ବର୍ଷା ଜାଣିଥିବ ନା ବର୍ଷା ନାଇଁ ମାନେ ମୁଁ ବର୍ଷାର ସବୁ ଦୋଷ ଦଉନି ଅଜାଣତରେ ଏମିତି ଭୁଲ ହେଇଯାଇଥିବ ଅଜାଣତରେ ଅଜାଣତରେ ଏତେ ବଡ ଗୋଟେ ଭୁଲ ଭାଡ଼ ହେଇଯିବ ବାପା ଆପଣ କାହିଁକି ବ୍ୟସ୍ତ ହଉଛନ୍ତି ଦେଖନ୍ତୁ ସୁଷମା ମୁଁ ଭାଇ ଆପଣ ଚିନ୍ତା କରନ୍ତୁନି ଦେଖୁଛି ମୁଁ କଣ ହେଇପାରିବ ଏତିକି ବେଳକୁ ବର୍ଷାଟା କୁଆଡେ ଗଲା କେଜାଣି କିନ୍ତୁ ବାପା ସୁନେନା ସାଙ୍ଗରେ ଫେଣୀର ବାହାଘର ତ ଅଧାରୁ ଅଧିକ ହେଇଗଲାଣି ନା ମାନେ ନିୟମ ଅନୁସାରେ ତ ହେଇସାରିଲାଣି ନା ତେଣୁ ଏବେ ତ ସୁନେନା ଫେଣୀର ସ୍ତ୍ରୀ ଏ ପର୍ଯ୍ୟନ୍ତ ବର କନ୍ୟାଙ୍କର ହାତ ଗଣ୍ଠି ପଡିନି କି ବର କନ୍ୟା ମଥାରେ ଏ ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧେଇନି ଏ ବାହାଘର ଆଉ ହବନି ମଧ୍ୟ ଏ ବାହାଘର ବନ୍ଦ ବନ୍ଦ ବାପା ଏକଥା ସିଏ କେମିତି ଜାଣିବେ ତ୍ରିପାଠୀ ଭାଇ ତ ବହୁତ ସାଧା ସିଧା ଲୋକ ନା ଏ ବାବଦରେ ବର୍ଷା ହିଁ କିଛି କହିପାରିଥାନ୍ତା କିନ୍ତୁ ସିଏ ତ କୋଉଠି ବି ଦେଖାଯାଉନି ଲାଗୁଛି ଏସବୁ ବାବଦରେ ତମେ ସବୁ ଜାଣିଥିଲ ସୁଷମା ମୁଁ ଏସବୁ କେମିତି ଜାଣିବି ଦେଖ ଠାକୁରଙ୍କ ଜାଗା ଏଇଟା ମୋ ନାଁରେ ତମେ ଜମା ବି ମିଛ କୁହନି ହେଲା ବାପା ଯଦି ସବୁ କଥା ଧରା ପଡ଼ିଥିଲେନି ତାହେଲେ ବାହାଘର ବନ୍ଦ କରି ଦିଅନ୍ତୁ ଚାଲନ୍ତୁ ଆମେ ଏଠୁ ଯିବା ଚାଲନ୍ତୁ ନା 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 ମାଇ ଆମେ ଏଠୁ ଏମିତି ଯାଇପାରିବାନି ଭେଣୀଙ୍କ ସହିତ ଯାହା ବି ହବାକୁ ଯାଉଥିଲା ସେଟା ଗୋଟେ ସାମାନ୍ୟ କଥା ନୁହେଁ ତେଣୁ ତାଙ୍କ ସହିତ କିଏ ଆଉ କାହିଁକି ଏମିତି ଧୋକାବିଜି କରିବାକୁ ଯାଉଥିଲା ସେଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର କୁହନ୍ତୁ ତ୍ରିପାଠୀ ବାବୁ ଏ ସବୁ ପଛରେ ମୁଖ୍ୟ ଖଳନାୟକ କିଏ କୁହନ୍ତୁ ମୁଁ ଏ ବାବଦରେ କିଛି ବି କହିପାରିବିନି ଠିକ ଅଛି ଅଙ୍କଲ ଯଦି ସତ କଥା କ'ଣ ସେଟା ଆପଣ ନ କହିବେ ତାହେଲେ ପ୍ରକୃତ କଥାଟା କ'ଣ ସେଟା ସୁଲୋଚନା ନିଜେ କହିବେ କହ ମା ଡରିବାର କିଛି ଦରକାର ନାହିଁ ପ୍ରକୃତ ସତ କଥାଟା କ'ଣ କହ ପ୍ରକୃତ କଥା ହଉଛି ତତେ ମୁଁ କହିଦଉଛି ସୁଲୋଚନା ମୁଁ ମନା କରୁଛି ନା ମା
ଏମିତି ମିଛ କହିକି ଧୋକା ଦେଇକି ମୁଁ ଏତେ ବଡ ପାପ କରିପାରିବିନି। ଆରେ ତୁ କଣ ଭାବୁଛୁ, ଏମିତି କରି ମୁଁ ବି ଖୁସି ଅଛି। ଦେଖ ସୁଲୋଚନା, ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ ଯୋଉଠି ତାକୁ ସାଲିସ କରିବାକୁ ପଡେ, ଜାଣିଶୁଣି ପାପ କରିବାକୁ ପଡେ। ମୁଁ ଜାଣୁଛି ମୁଁ ଯାହା କରୁଛି ଭୁଲ କରୁଛି, କିନ୍ତୁ ତୋ ଭଉଣୀର ଭବିଷ୍ୟତ ପାଇଁ ମୁଁ ତାକୁ କରିବାକୁ ବାଧ୍ୟ ହଉଛି। କିନ୍ତୁ ମା, ତମେ ବୁଝୁନ କଣ ପାଇଁ। ମୁଁ ମାନୁଛି କିଛି କିଛି କ୍ଷେତ୍ରରେ ଆମକୁ ମିଛ କହିବାକୁ ପଡେ, କିନ୍ତୁ ମା, ଏଇଟା ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଜଣଙ୍କର ଜୀବନ କଥା, ଏଇଟା ଜଣଙ୍କ ଭବିଷ୍ୟତର କଥା। ଏମିତି କାହାକୁ ମିଛ କହିକି ଭବିଷ୍ୟତର ମୂଳଦୁଆ ପକେଇ ହୁଏନି ମା। ତମେ ଥରେ ଭାବିଲ, ତମେ ଆଜି ସମସ୍ତଙ୍କୁ ମିଛ କହିକି ସୁନେନାର ବାହାଘର ସିନା କରିଦବ, କିନ୍ତୁ କାଲି କାଲି ଯେତେବେଳେ ସମସ୍ତେ ସବୁ କଥା ଜାଣିଯିବେ, ସେତେବେଳେ ତା ଜୀବନ ନର୍କ ପାଲଟି ଯିବ ମା। କାଲି କିଏ ଦେଖିଛି ସୁଲୋଚନା, ଆଜି କଥା ଚିନ୍ତା କର, ଆଜି ଯାହା ହବାକୁ ଯାଉଛି ସେଥିପ୍ରତି ଆଗ ମନ ଦେ। କିଏ କହିବ, ଏ କଥା ହେଇସାରିଲା ପରେ ଦି ଜଣ ଯାକ ମନକୁ ବୁଝି ଗୋଟେ ସୁନ୍ଦର ଜୀବନ ବଞ୍ଚିପାରନ୍ତି। ତାକୁ ଗୋଟେ ଭଲ ଜୀବନ ସାଥୀ ତ ମିଳିଯାଇଥାନ୍ତା। ଏହିସବୁ କଥାକୁ ଆଖି ଆଗରେ ରଖି ମୁଁ ଏ ନିଷ୍ପତ୍ତି ନେଇଥିଲି ବାପା। ଆପଣ ଯଦି ଭାବୁଛନ୍ତି ମୁଁ ଭୁଲ କରିଛି, ତାହେଲେ ଏଣିକି ଆପଣ ଯାହା ବି ଶାସ୍ତି ଦେବେ ମୁଁ ମାନିବାକୁ ରାଜି ଅଛି। ଖାଲି ମାନିବାକୁ ରାଜି କହିଦେଲେ ହବନି ସୁଷମା, ଯଦି ତମ ମନରେ ଏତେ ମହତ କଥା ଥିଲା ତାହେଲେ ଏକଥା ତମେ ଆଗରୁ ସମସ୍ତଙ୍କୁ ଜଣେଇ ପାରିଥାନ୍ତ, ଅନ୍ତତ ପକ୍ଷେ ବାପାଙ୍କୁ ଜଣେଇ ପାରିଥାନ୍ତ, ମତେ କହିପାରିଥାନ୍ତ। ସେତିକି କରିନି ବୋଲି ତ ଏ ଟିକେ ଆଗରୁ ମୋ ହାତ ଧରି ଟାଣି ନଉଥିଲେ ଘରୁ ବାହାର କରିଦେବା ପାଇଁ। ମୁଁ କଣ ତମ ହାତ ଧରିଥିଲି ଘରୁ ବାହାରି ଯିବା ପାଇଁ? ଦେଖ, ମୁଁ ଯାହା କହୁଛି ସତ କହୁଛି, ମୁଁ ଯାହା ସବୁ କରିଛି ଫେଣୀର ମଙ୍ଗଳ ପାଇଁ କରିଛି। ତଥାପି ଯଦି ତମ ମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତାହେଲେ ମୁଁ ମୋ ପୁଅ ରିଷିର ରାଣ ଖାଇ କହୁଛି। ଆଚ୍ଛା ରିୟା, ତୁ ଟିକେ ଭାବିକି କହିଲୁ, ସେମାନେ କଥା ହଉଥିଲେ କି କାହିଁକି ତତେ ସେମାନେ କିଡନାପ କରିଥିଲେ, କି କିଏ ତତେ କିଡନାପ କରିଥିଲା, ୟା ବାବଦରେ ତୁ କିଛି ଶୁଣିଛୁ କି? ସେମାନେ କଥା ହଉଥିଲେ କିନ୍ତୁ ନା, ମୋର ସେମିତି ଜମା ମନେ ପଡ଼ୁନି। କିଏ କହିଲା ପରେ ଏ ବର୍ଷ ହୋଲି ଖେଳିପାରିବନି? ସେ ଏ ବର୍ଷ ନିଶ୍ଚୟ ହୋଲି ଖେଳିବ, ତା ପୁଣି ଆମ ଜି ସାର୍ଥକ ସଂସାର ସହିତ। ଏଇ ରବିବାର ସନ୍ଧ୍ୟା 6:30 ଆମେ ସମସ୍ତେ ମିଶିକି ଦେଖିବା ହୋଲି ସମ୍ପର୍କର ରଙ୍ଗ, କେବଳ ଆମ ଜି ସାର୍ଥକରେ। ମାମା, ମୁଁ ଚାହୁଁଛି ପାଠ ପଢିବି। ନାଇଁ ମା, ତୁ ଚାହିଁଲେ ଆଜି ରେଷ୍ଟ ନେଇପାରିବୁ। ଫେରସ୍ତ କିନ୍ତୁ 2,00,000 ଟଙ୍କାରୁ ମୁଁ ରଜତ କେତେ ଟଙ୍କା ନେଇସାରିଛି, ତା ପାଖରୁ ସେ ଟଙ୍କା ମୁଁ କେମିତି ଫେରସ୍ତ ଆଣିବି? ଭଗବାନ, ଶେଷକୁ ଏଇଆ ହବାର ଥିଲା, ହାତକୁ ଆସିଥିବ ଲକ୍ଷ୍ମୀ ପୁଣି ହାତ ଛଡ଼ା ହବ। ମୁଁ ବୁଝିପାରୁଛି ତ୍ରିପାଠୀ ବାବୁ, ମୋ ମୁହଁରୁ ଏତେ ସବୁ କଥା ଶୁଣିସାରିଲା ପରେ ଆପଣଙ୍କୁ ମଧ୍ୟ କେତେ କଷ୍ଟ ହଉଥିବ, କିନ୍ତୁ ତାପରେ ବି ଏ ବାହାଘର ପାଇଁ ମୁଁ ସମ୍ମତି ଦେଇପାରୁନି। ଦେଖିଲେ ତ ବାପା, ମୁଁ ଆରମ୍ଭରୁ ହିଁ ମାଙ୍କୁ ବୁଝେଇଥିଲି, ଯଦି କୌଣସି କାରଣରୁ ଏ କଥା ଧରା ପଡ଼ିଯାଏ ତାହେଲେ ଆମେ ସମସ୍ତେ ଅପଦସ୍ତ ହବା। ଯାହା ବି ହେଇଛି ଭୁଲ ହେଇଛି, ଆଉ ଭୁଲର ପରିଣାମ ସବୁବେଳେ ଭୁଲ ହିଁ ଥାଏ। ପାରୁଛନ୍ତି ଯଦି ଆପଣମାନେ ମୋ ମାଙ୍କୁ ମଧ୍ୟ କ୍ଷମା କରିଦେବେ। ବଡ଼ ମାଙ୍କ କଥା ମାନ ଦିଅ, ମାନି ଯାଅ ତାଙ୍କ କଥା।
ଭଗବାନ କ'ଣ ଚାହୁଁଛନ୍ତି ବୋଲି ନା ସବୁ ଜାଣି ସବୁ ବୁଝି ନ ବୁଝିବାରେ ଅଭିନୟ କରୁଛ ତମେ। ତମେ କୋଉ କଥା କହୁଛ? ଆହୁରି ମୁହଁ ଖୋଲି କହିବାକୁ ପଡ଼ିବ ମୋତେ। ବାହାଘର ବେଦୀରେ ଆଜି ମୋ ବାହାଘର ଭାଙ୍ଗିଗଲା। ଏତିକି କ'ଣ ବୁଝିବା ପାଇଁ ତମ ପାଇଁ ଯଥେଷ୍ଟ ନୁହଁ। କୁହ, କାହିଁକି ଭାଙ୍ଗିଗଲା ମୋ ବାହାଘର? ଭିଣୀ ଏସବୁ କ'ଣ କହୁଛନ୍ତି? ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି? ଇଏ ଆଉ ପରୋକ୍ଷ ଭାବରେ ବୁଲେଇ ବଙ୍କେଇକି ମୋ କଥା? ନାଇଁ ନାଇଁ ନାଇଁ, ସେମିତି କେବେ ହେଇନଥିଲା।